ଜୟ ହିନ୍ଦ, ଜୟ ଭାରତ। ମୁଁ ଆଶିଷ ଜାନି, ଭାରତୀୟ ନିଃଶୁଳ୍କ ଋଣମୁକ୍ତ ଭାରତ ଅଭିଯାନର ଓଡ଼ିଶା ରାଜ୍ୟ ପ୍ରଭାରୀ। ଆପଣମାନେ ପ୍ରତ୍ୟେକ ଦିନ ଦେଖୁଛନ୍ତି, ଭାରତ ସରକାରଙ୍କର ଡାଟା ଅନୁସାରେ ମଧ୍ୟ ଆପଣମାନେ ପ୍ରତ୍ୟେକ ଦିନ ଖବରକାଗଜରେ ମଧ୍ୟ ପଢ଼ୁଛନ୍ତି ଯେ ସାଧାରଣ ଜନତା କିଭଳି ଭାବରେ ଋଣ ସମସ୍ୟା ଯୋଗୁଁ ପ୍ରତ୍ୟେକ ଦିନ ନିଜ ପରିବାର ସମେତ ଆତ୍ମହତ୍ୟା କରୁଛନ୍ତି। ଏବଂ ଏହି ଆତ୍ମହତ୍ୟାକୁ ରୋକିବା ନିମନ୍ତେ ଏବଂ ସାଧାରଣ ଜନତାଙ୍କୁ ଋଣ ସମସ୍ୟାରୁ ମୁକ୍ତ କରିବା ନିମନ୍ତେ ଆମ ଧାର୍ମିକ ଏକତା ଟ୍ରଷ୍ଟର ସଂସ୍ଥାପକ ଶ୍ରୀ ଶାହନୱାଜ ଚୌଧୁରୀ ଭାରତୀୟଜୀଙ୍କ ନେତୃତ୍ୱରେ ସମଗ୍ର ଭାରତରେ ନିଃଶୁଳ୍କ କର୍ଜମୁକ୍ତ ଭାରତ ଅଭିଯାନ ଆରମ୍ଭ କରାଯାଇଛି। ଜୁଲାଇ 2022 ଠାରୁ ଏହି ଅଭିଯାନ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା 17 ଲକ୍ଷ ପରିବାର ଏହି ଅଭିଯାନରେ ନିଜକୁ ପଞ୍ଜୀକୃତ କରି ନିଜର ଋଣ ସମସ୍ୟାର ସମାଧାନ ନିମନ୍ତେ ଆଶା କରିକି ବଞ୍ଚିଛନ୍ତି। ବର୍ତ୍ତମାନ ସୁଦ୍ଧା ସେହି 17 ଲକ୍ଷ ପରିବାରରୁ 2 ଲକ୍ଷରୁ ଅଧିକ ପରିବାର ଏମିତି ଥିଲେ, ଯେଉଁମାନେ କି ଏହି ଋଣ ସମସ୍ୟା ଯୋଗୁଁ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଆମ ନିଃଶୁଳ୍କ ଋଣମୁକ୍ତ ଭାରତ ଅଭିଯାନ ଯୋଗୁଁ ଆଜି ସେମାନେ ଏକ ନୂଆ ଜୀବନ ପାଇଛନ୍ତି, ଏକ ନୂଆ ଆଶା ପାଇଛନ୍ତି। ଏବଂ ଆମର ମୋ ଭଳିଆ ସମଗ୍ର ଭାରତ ବର୍ଷରେ 100ରୁ ଅଧିକ ଲିଡର ମାନେ ସାଧାରଣ ଜନତାଙ୍କର ଋଣ ଛାଡ଼ କରିବା ନିମନ୍ତେ ସରକାରଙ୍କ ନିକଟରେ ଦାବି ଉପସ୍ଥାପନା କରି ନିଜ ସମସ୍ତ ଜୀବନ, ନିଜର ଅର୍ଥ ଲଗାଇକି, ନିଜର ସମୟ ଲଗାଇକି ସମଗ୍ର ଭାରତ ବର୍ଷରେ ସାଧାରଣ ଜନତାଙ୍କ ପାଇଁ ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଏବଂ ଏହିଭଳି ଭାବରେ ଯେତେବେଳେ ସାଧାରଣ ଜନତାଙ୍କର ଏହି ସବୁଠାରୁ ବୃହତ ଏକ ସମସ୍ୟା, ଋଣ ସମସ୍ୟା, ଯାହା ପାଇଁ କି ସାଧାରଣ ଜନତା ଆତ୍ମହତ୍ୟା କରିଦେଉଛନ୍ତି, ତାଙ୍କୁ ଆମେ ଯେପରିକି ସଚେତନ କରୁଛୁ, ତାଙ୍କୁ ଆତ୍ମହତ୍ୟାରୁ ବଞ୍ଚାଉଛୁ, ଏହି କାର୍ଯ୍ୟକୁ କିଛି ପୁଞ୍ଜିପତି, କିଛି ଦୁର୍ନୀତିଗ୍ରସ୍ତ ସାମ୍ରାଜ୍ୟବାଦୀ ଚିନ୍ତାଧାରାର ବ୍ୟକ୍ତିମାନେ ବିରୋଧ କରିବା ସହିତ ଏହି ସରକାର ସହିତ ମିଶିକି ପୋଲିସ ପ୍ରଶାସନ ଦ୍ୱାରା କୁପ୍ରରୋଚନା କରିକି ଆମ ଭଳିଆ ଅନେକ ଲିଡରଙ୍କୁ ପୋଲିସ, କୋର୍ଟ ଏବଂ ଜେଲ୍ ହାଜତକୁ ପଠାଇ ଡରେଇବା ପାଇଁ ଚେଷ୍ଟା କରୁଛନ୍ତି। ଗତ 7 ତାରିଖରେ ସାଧାରଣ ଜନତାଙ୍କର ଏକ ଶହ ଶହ ଭିଡ଼ ଯେତେବେଳେ ଆମ କାର୍ଯ୍ୟାଳୟରେ ସେମାନଙ୍କର ଏକ ଋଣ ସମସ୍ୟାର ସମାଧାନ ନିମନ୍ତେ ସେମାନେ ଆମ ପାଖକୁ ଆସିଥିଲେ, ସେହି ସମୟରେ 7 ତାରିଖ ଦିନ ମୋତେ ମାତିଲି ଥାନା, ଓଡ଼ିଶାର ମାଲକାନଗିରି ଜିଲ୍ଲାର ମାତିଲି ବ୍ଲକ, ମାତିଲି ଥାନା ଅନ୍ତର୍ଗତ ପୋଲିସ ମୋତେ ଏହି ମୋର ମାଲକାନଗିରି କାର୍ଯ୍ୟାଳୟରୁ ଆରେଷ୍ଟ କରିକି ନେଇଥିଲେ। କିନ୍ତୁ କୌଣସି ତାଙ୍କ ପାଖରେ ପ୍ରମାଣ ନାହିଁ, କୌଣସି ପ୍ରକାର ତଥ୍ୟ ନାହିଁ ଯେ ଆମେ କୌଣସି ଭୁଲ କାମ କରୁଛୁ। ଯେତେବେଳେ କି ସାଧାରଣ ଜନତାଙ୍କ ଠାରୁ ଆମେ କୌଣସି ଟଙ୍କା ଆଦାୟ କରୁନାହୁଁ, ନିଃଶୁଳ୍କରେ ଆମେ ସାଧାରଣ ଲୋକଙ୍କର ସେବା କରୁଅଛୁ, ସେମାନଙ୍କୁ ଆତ୍ମହତ୍ୟାରୁ ବଞ୍ଚାଉଛୁ, ସେମାନଙ୍କୁ ପୋଲିସ ପ୍ରଶାସନ ପାଖରେ ଯାଇକି କିଭଳି ସେମାନେ ନ୍ୟାୟ ପାଇପାରିବେ, ସେ ବିଷୟରେ ଆମେ ତାଙ୍କ ଗ୍ରାମ ଗୁଡ଼ିକରେ ସଭା କାର୍ଯ୍ୟ ଦ୍ୱାରା ଆମେ ସେମାନଙ୍କୁ ସଚେତନ କରୁଛୁ। ଏହି କାର୍ଯ୍ୟକୁ ପୋଲିସ ପ୍ରଶାସନ ଦ୍ୱାରା ବିଭିନ୍ନ ପ୍ରକାର ଏକ ଭୁଲ ତଥ୍ୟ, ଭୁଲ ଏକ ତଥ୍ୟ ଦେଇକି ଆମ ସାମ୍ବାଦିକମାନଙ୍କ ଦ୍ୱାରା ମଧ୍ୟ ଆମ ନାଁରେ ଏକ ଠକେଇ ଅଭିଯୋଗ କରିକି ଆମକୁ ବଦନାମ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଏହି ନିଃଶୁଳ୍କ ଋଣମୁକ୍ତ ଭାରତ ଅଭିଯାନ ସାଧାରଣ ଲୋକଙ୍କର ଜୀବନ ବଞ୍ଚାଇବା ପାଇଁ, ସାଧାରଣ ଲୋକଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ନିମନ୍ତେ କାର୍ଯ୍ୟ କରୁଅଛି। ଏବଂ ଆଗାମୀ ଦିନରେ ମଧ୍ୟ କୌଣସି ପୋଲିସ ପ୍ରଶାସନ କିମ୍ବା କୌଣସି ଜେଲ ହାଜତକୁ ନ ଡରିକି ଆଗାମୀ ଦିନରେ କାର୍ଯ୍ୟ କରିବୁ। କାରଣ ଆମେ ବାବା ସାହେବଙ୍କର ସମ୍ବିଧାନ ଆମ ସହିତ ଅଛି। ସେଇ ସମ୍ବିଧାନ ଆମକୁ ଯେଉଁ ଅଧିକାର ଦେଇଛି ଲୋକଙ୍କ ସେବା କରିବା ପାଇଁ, ସେଇ ବାବା ସାହେବଙ୍କର ସମ୍ବିଧାନର ବଳରେ ଶହୀଦ ଭଗତ ସିଂଙ୍କ ମାର୍ଗରେ ଚାଲିକି ଆମେ କୌଣସି ପ୍ରକାର କୌଣସି ଶକ୍ତିକୁ, କୌଣସି ମନ୍ଦ ଶକ୍ତିକୁ ନ ଡରିକି ଆମେ ଆଗାମୀ ଦିନରେ ସାଧାରଣ ଜନତାଙ୍କ ପାଇଁ କାର୍ଯ୍ୟ କରିବୁ ବୋଲି ଆମେ ଶପଥ ନେଇଅଛୁ। ସେଥିପାଇଁ ମୁଁ ମଧ୍ୟ ସାଧାରଣ ଜନତାଙ୍କୁ ଏହି ମେସେଜ, ଏହି ସନ୍ଦେଶ ଦେବା ପାଇଁ ଚାହେଁ ଯେ ଯେତେବେଳେ ଆମେ ଠିକ୍ ରାସ୍ତାରେ ଚାଲୁ, ଆମକୁ ଏଭଳି ବହୁତ ଦୁର୍ନୀତିଗ୍ରସ୍ତ ପୁଞ୍ଜିବାଦ, ସାମ୍ରାଜ୍ୟବାଦ ଶକ୍ତି ଆମକୁ ରୋକିବା ପାଇଁ ଚେଷ୍ଟା କରିବେ, ଆମକୁ ଦବାଇବା ପାଇଁ ଚେଷ୍ଟା କରିବେ। କିନ୍ତୁ ଡରିବାର କିଛି ନାହିଁ। ଯେତେବେଳେ ଆମେ ଠିକ୍ ରାସ୍ତାରେ ଅଛୁ, ଆମର କୌଣସି ଭୁଲ ନାହିଁ, ତାହେଲେ ଏମାନେ କେବଳ ଆମକୁ ପରେଶାନ କରିପାରିବେ, କିନ୍ତୁ ଆମକୁ ମାରିପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କର ମନରେ ସେଇ ଶହୀଦ ଭଗତ ସିଂଙ୍କୁ ଆପଣମାନେ ମନେ ପକାଇକି ନିଜ ମନରେ ବି ଇନକଲାବ ଆଣନ୍ତୁ। ଏହି ଇନକଲାବ ହିଁ ଆମ ସମସ୍ତଙ୍କର ସମସ୍ତ ସମସ୍ୟାର ସମାଧାନ କରିପାରିବ। ଇନକଲାବ ଜିନ୍ଦାବାଦ।